माँ खजुरतलिएन 10ମ ଅଲ୍ ଓଡ଼ିଶା ଏକ ଦିବसीୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାଙ୍କିପାଲିଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 8ଟି ଦଳ ଖେଳରେ ଭାଗ ନେଇଥିବା ବେଳେ କୁଚିଣ୍ଡା ଦଳ 5-4ରେ ବିଜେତା ହୋଇଥିବା ବେଳେ ବଲାଙ୍ଗୀର ଦଳ ରନର ଅପ୍ ହୋଇଛି। ଉକ୍ତ ପ୍ରତିଯୋଗିତାରେ ମଞ୍ଚାସୀନ ଥିବା ଅତିଥି ଅଧିକାରୀ ଗୁଡ଼ିକ ହେଲେ ବଳଦେବ ପ୍ରଧାନ, ଜିଲ୍ଲା ପରିଷଦ ସଭାପତି ତଥା ବରିଷ୍ଠ ବିଜେପି ନେତା ପ୍ରଭାତ ସାହୁ, ଚୌବର୍ଗ ଭୁଏ, ଉତ୍କଳ ନାୟକ, ଦୁଷ୍ମନ୍ତ ପ୍ରଧାନ, ସୁଶାନ୍ତ ପ୍ରଧାନ, ଗଣନାଥ ତାଣ୍ଡି, ଭଗବାନ ପ୍ରଧାନ, ସଞ୍ଜୀବ ମାଝୀ, ପ୍ରବୋଧ ନାୟକ, ପ୍ରତାପ ସାହା ମଞ୍ଚାସୀନ ଥିଲେ। ଉକ୍ତ ପ୍ରତିଯୋଗିତାରେ ବାଙ୍କିପାଲିର ସମସ୍ତ ସ୍ୱୟଂସେବକ ସହଯୋଗ କରିଥିବା ବେଳେ ଗ୍ରାମବାସୀମାନଙ୍କର ମଧ୍ୟ ସହଯୋଗ ରହିଥିଲା। आज उपस्थित कुचिंडा एवं बलांगीर बहुत टीम खेलाड़ी भाई मैंने फाइनाल मैच को आम पाइछु आम ये अंचल जनाशुना व्यक्ति सार एडवोकेट बलदेव सार आम एमपी रिप्रेजेंटेटिव हिसाब से जोगद आउ